ନିଶ୍ଚିତ ଭାବରେ ନବଦାସଙ୍କର ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ପୁତ୍ର ସେମାନେ ଯେଉଁ ତାଙ୍କର ରିପୋର୍ଟରେ କୋର୍ଟରେ ଆଗରେ ଯେଉଁ ଦାଖଲ କରିଛନ୍ତି ସେଥିରେ ସେମାନେ ନବଦାସକୁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରାହୋଇଛି ବୋଲି ଯାହା ଉଲ୍ଲେଖ କରିଛନ୍ତି ଏ କଥା ସତ୍ୟ ହୋଇଥିବା ବେଳେ ସେ ଏଙ୍ଗେଲରେ ବା ସେ ଦୃଷ୍ଟିକୋଣରୁ ସରକାର ତଦନ୍ତକୁ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ସେଆଡ଼କୁ ନ ନେଇ ଗୋପାଳ ଦାସରୁ ଆରମ୍ଭ କରି ଗୋପାଳ ଦାସରେ ଶେଷ କରିବା ଏବଂ ଗୋପାଳ ଦାସ ନୂତନ ଭାବରେ ଏକ କାହାଣୀ ତିଆରି କରି ବା ସିଏ ଯୋଜନା କରିଥିଲା ଆଗରୁ ପୁରୀରେ ଏବଂ କେଉଁ କେଉଁ ମନ୍ଦିରରେ ସେ ଶପଥ ପାଠ କରିଥିଲା ଏବଂ ଲଣ୍ଡା ହୋଇଥିଲା ମଧ୍ୟ ଶପଥ ପାଠ କଲାବେଳେ ଯେ ମୁଁ ନବଦାସକୁ ମାରିବି ବୋଲି ଏ କଥାର କହିବାର ତାତ୍ପର୍ଯ୍ୟ ଆଜି ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶାର ଲୋକ ଦେଖୁଛନ୍ତି, ବୁଦ୍ଧିଜୀବୀ ଦେଖୁଛନ୍ତି ଏବଂ ସମସ୍ତେ ଏଥିରେ ଦେଖୁଛନ୍ତି ଯେ ଯଦି ସିଏ ଆଗରୁ ପ୍ରି ପ୍ଲାନ୍ କରିଥିଲା, ଯୋଜନା କରିଥିଲା ବୋଲିକି ଏ କଥା ଜଣାପଡ଼ିଲା, ଯଦି କ୍ରାଇମବ୍ରାଞ୍ଚ ଜାଣିଲା, ତାହେଲେ ଏଥିରେ ଆପଣଙ୍କର ଧାରା 120 ବି ଯେଉଁଟା କହୁଛନ୍ତି, ଆପଣଙ୍କର ଜଣେ ପ୍ରି ପ୍ଲାନ୍ କରିକିରି ମର୍ଡ଼ର କରିବା କଥା, କନ୍ସ୍ପିରେନ୍ସି ଯେଉଁ କଥାଟା ଆସୁଛି, ଏ କଥାଟା କାହିଁକି ସେଥିରେ ଅନ୍ତର୍ଭୁକ୍ତ କରାଗଲା ନାହିଁ? ଆଉ ଆଜି ଏ କଥାକୁ ଗୋପାଳ ଦାସର ଷ୍ଟୋରିକୁ ଗୋପାଳ ଦାସରେ ଶେଷ କରିବା ପାଇଁ ଯାଇକରି ଆଜି ସରକାର ଖସିଯିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି କ୍ରାଇମବ୍ରାଞ୍ଚ ମାଧ୍ୟମରେ, ଏ କଥା କେବେ ବି ଜନସାଧାରଣ କ୍ଷମା ଦେବେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଯେଉଁ ଷ୍ଟୋରି ଆଜି ଯେଉଁ ନୂଆ ଭାବରେ ବାହାର କରିଛନ୍ତି ଗୋପାଳ ଦାସର ମାନେ କନ୍ସ୍ପିରେନ୍ସି ଏବଂ ନିଜେ ହତ୍ୟା କରିଛି ବୋଲି, ସେଥିରେ ସରକାର ବା ଯେଉଁମାନେ ଏଥିରେ ପ୍ରକୃତରେ ହତ୍ୟାକାରୀ ଆଉ ଷଡ଼ଯନ୍ତ୍ରକାରୀ ଯେଉଁମାନେ ଯୋଜନା କରିଛନ୍ତି ଷଡ଼ଯନ୍ତ୍ର କରିକିରି ଗୋପାଳ ଦାସ ମାଧ୍ୟମରେ ହତ୍ୟା କରାଇଛନ୍ତି, ସେମାନେ ବର୍ତ୍ତିବା ପାଇଁ ଯେଉଁ ଏଥିରେ ଯୋଜନା କରିଛନ୍ତି ବର୍ତ୍ତି ପାରିବେ ନାହିଁ। ଭଗବାନ ଅଛନ୍ତି ତାଙ୍କ ପାଇଁ ଏବଂ ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବେ ଯେଉଁମାନେ ଏଥିରେ ହତ୍ୟା କରିଛନ୍ତି ଏବଂ ସରକାରକୁ। ମୁଁ ତ ଏଥିରେ ଚ୍ୟାଲେଞ୍ଜ କରୁଛି ଗୋଟିଏ କଥା, ଯେ କିଭଳି ଭାବରେ ଟ୍ରାନ୍ସପରାନ୍ସି କଥା କହୁଥିବା ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଆଇନ ତା ବାଟରେ ଯାଉଛି ବୋଲି କହିବା କଥା, ଅର୍ଥାତ୍ ଆଇନ ତା ବାଟରେ କେତେବେଳେ ଗଲା? ତୁମେ ପ୍ରତିଦିନ ଗୋଟିଏ ଗୋଟିଏ ଷ୍ଟେଟମେଣ୍ଟ ବଦଳିବ ଏବଂ ଆପଣଙ୍କର ପରୀ କେସ୍ରେ ହେଉ, ଆପଣଙ୍କର ସେ ମହାଙ୍ଗା ଡବଲ ମର୍ଡ଼ର କେସ୍ରେ ହେଉ, ଆପଣଙ୍କର ମମିତା ମେହେର କେସ୍ରେ ହେଉ, ଯେତେବେଳେ ଆଇନ ତା ବାଟରେ ଯାଉଛି କହୁଛନ୍ତି, ଯେତେବେଳେ ଚାପ ପଡ଼ୁଛି ସେତେବେଳେ ସେ ମନ୍ତ୍ରୀମାନଙ୍କୁ ସେ ଦଣ୍ଡବିଧାନ କରିକିରି ତାଙ୍କୁ ମନ୍ତ୍ରୀ ପଦରୁ ଖସେଇ ଦେଇପାରୁଛନ୍ତି, କିନ୍ତୁ ସରକାର ତାଙ୍କର ଶିଷ୍ୟାରକୁ ଭାବମୂର୍ତ୍ତି ରଖିବାକୁ କରିବା ପାଇଁ ଆଇନ ତା ବାଟରେ କହିକି ଯେଉଁ ବର୍ତ୍ତି ଯିବା, ଇଏ ସମୟ ଆଉ ନାହିଁ। ନିଶ୍ଚିତ ଭାବରେ ବିଧାନସଭାରେ ଏ କଥା ଉଠିବ ଏବଂ ଜନସାଧାରଣ ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଣ୍ଡବିଧାନ କରିବେ।